ବାଲେଶ୍ୱରରେ ନିଆରା ପରମ୍ପରା ବାଡ଼ି ଖେଳ। ଆଖଡ଼ା ପ୍ରଦର୍ଶନୀର ମଞ୍ଚରେ ବାଡ଼ିରେ ବାଡ଼ିରେ ଚାଲିଛି ଆଖଡ଼ା ଖେଳ। କିଏ ବନାଟି ଖେଳୁଛି ତ ପୁଣି କିଏ ଦୁକାଟି ମାରୁଛି, କିଏ ପୁଣି ଦାଣ୍ଡିଆ ବାଡ଼ିରେ ବାଡ଼ିକୁ ଛନ୍ଦି ଆଖଡ଼ାରେ ସାମିଲ ହୋଇଯାଉଛି। ଖେଳରେ ସାମିଲ ହୋଇଛନ୍ତି ପିଲାରୁ ବୁଢ଼ା। ବୀର ବାଜା ସହିତ ତାଳ ମିଳାଇ ବାଲେଶ୍ୱରର ସର୍ବପୁରାତନ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ଏ ହେଉଛି ବାଲେଶ୍ୱରର ମହାବୀର ମନ୍ଦିର ପରିସରର ଦୃଶ୍ୟ। ମହାଅଷ୍ଟମୀରେ ଖେଳ ପ୍ରଦର୍ଶନ କରାଯାଉଥିବା ବେଳେ ଦଶହରାରେ ହେବ ପ୍ରତିଯୋଗିତା। ଆତ୍ମରକ୍ଷା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ନିଆରା ପରମ୍ପରାକୁ 100 ବର୍ଷ ପୂରଣ ହୋଇଛି। କୁହାଯାଏ ଇଂରେଜମାନଙ୍କ ଆକ୍ରମଣରୁ ଆତ୍ମରକ୍ଷା ପାଇଁ ଏହି କୌଶଳ ଆପଣେଇଥିଲେ ବାଲେଶ୍ୱରର ବିଭିନ୍ନ ସାହିର ଯୁବକମାନେ। ଦଶହରା ଭସାଣିରେ ମାଆଙ୍କ ମେଢ ସହିତ ଏହି ଖେଳ ପ୍ରଦର୍ଶନ କରାଯାଇଥାଏ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଗ୍ରାମାଞ୍ଚଳରେ ସଂଗଠନ ସବୁ ତିଆରି କରି ତାକୁ ନେଇ ଏକ ମହାସଂଗଠନ ଯେଉଁଟା ଯାଇଛି ବାଲେଶ୍ୱର ମହାବୀର ଆଖଡ଼ା ସଂଘ, ତା ମାଧ୍ୟମରେ ଯାଇକି ସେ ଯେଉଁ ସଂଗଠନ ତିଆରି କରିଥିଲେ ଆଜି ପର୍ଯ୍ୟନ୍ତ ଚଳିତ ବର୍ଷକୁ ହେଉଛି 100 ବର୍ଷ। ସେତେବେଳେ ଯେତେବେଳେ ସେ ଆରମ୍ଭ କରିଥିଲେ ସେତେବେଳେ ସବୁ ଗ୍ରାମାଞ୍ଚଳରେ ଯୁବକମାନେ ଏବଂ କେମିତି ବୟସ୍କ ଲୋକମାନେ କେମିତି ମୁଠି ଚାଉଳ ଦେଇ ଏବଂ ନିଜେ ଆର୍ଥିକ ସାହାଯ୍ୟ କରି ସବୁ ଅଞ୍ଚଳରେ ଆଖଡ଼ା ତିଆରି ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ କେମିତି ଯେଉଁଠି 70 ଆଖଡ଼ା ଆସୁଥିଲା ବର୍ତ୍ତମାନ ସେ କମି କମି ବର୍ତ୍ତମାନ 30-35 ଆସି ପହଞ୍ଚି। ବାଡ଼ି ବୁଲେଇବା ଖଣ୍ଡା ଖେଳ ହେଉଛି, ଖଣ୍ଡାରେ ଖେଳ ହେଉଛି, ଆଉ ତାପରେ ବନାଟି ହେଉଛି, ହଁ ଗୁଲାଟି ହେଉଛି, ଏଇଭଳି ଶାରୀରିକ ଭାବରେ ଅଙ୍ଗ ପ୍ରଦର୍ଶନ କରିକି ବି ବାଡ଼ି ଖେଳ ହେଉଛି। ତେଣୁକରି ବାଡ଼ି ଖେଳର କୌଣସି ଶେଷ ନାହିଁ କି ତା'ର କୌଣସି ପରିସମାପ୍ତ ନାହିଁ। ଆପଣ ଖେଳଟାକୁ ଯେତେ ମନୋରଞ୍ଜନ କରିକି ଯେତେ ଆପଣଙ୍କର କାଇଦାରେ ଆପଣ କରିପାରିବେ ସିଏ ଗୋଟେ ଖେଳ ବାଡ଼ି ଖେଳର ଅଂଶ। ଦେଖନ୍ତୁ ବାଲେଶ୍ୱରର ଦୁର୍ଗା ପୂଜା ଆଉ ବାଡ଼ି ଖେଳ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଡକ୍ଟର ହରେକୃଷ୍ଣ ମହତା ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ବ୍ରିଟିଶ ସହିତ ଲଢ଼େଇ କରିବା ପାଇଁ, ଗୋଟେ ଯୁବକମାନଙ୍କ ଭିତରେ ଲଢ଼ିବାର ମନୋବୃତ୍ତି ପ୍ରତିଷ୍ଠା କରିବା ପାଇଁ ସିଏ ବାଡ଼ି ଖେଳ ଆରମ୍ଭ କରିଥିଲେ। ତ ଆଜି 100 ବର୍ଷ ଏଇଟା ପଦାର୍ପଣ କରିଛି। ତେଣୁ ଏ ବାଡ଼ି ଖେଳରେ ଯୁବକମାନେ ଆଗ୍ରହ ଉତ୍ସାହର ସହିତ ଖେଳୁଛନ୍ତି, ଏ ଆମର ପରମ୍ପରା। ଏ ତ ଥିଲା ବାଲେଶ୍ୱର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଭଦ୍ରକ ସହରର ସନ୍ଥନଗର ସନ୍ଥିଆ ନୀଳକଣ୍ଠପୁରରେ। ପବିତ୍ର ଦୁର୍ଗାପୂଜା ଅବସରରେ ଏକ ନିଆରା ବଙ୍ଗୀୟ ପରମ୍ପରା ଝଲକ ଦେଖିବାକୁ ମିଳିଛି। ଏ ମଣ୍ଡପର ବିଶେଷତ୍ୱ ହେଲା ଏଥିରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳାମାନେ ଏକତ୍ରିତ ହୋଇ ମୁଣ୍ଡରେ ଝୁଣା ଜାଳି ମା ଦୁର୍ଗାଙ୍କୁ ଆବାହନ କରିଛନ୍ତି। ମହାଷ୍ଟମୀ ଦିନ ଶାଳନ୍ଦୀ ନଦୀରୁ ବୁଡ଼ ପକାଇ ମା ଦୁର୍ଗାଙ୍କ ପାଖରେ ମୁଣ୍ଡରେ ଝୁଣା ଜାଳିବା ସହ ଝୁଣା ଆଳତୀ କରିଛନ୍ତି। ଶ୍ରଦ୍ଧାଳୁମାନେ ମାନସିକତା ଅନୁସାରେ ଝୁଣାପାଠ କରୁଛନ୍ତି, ମୁଣ୍ଡରେ ରଖନ୍ତି, ତାଙ୍କର ବହୁତ ଭକ୍ତି। ଆଉ ଝୁଣାପାଠ ମାନେ ଅଧଘଣ୍ଟେ ଘଣ୍ଟେ ଭଳିଆ କରାଯାଏ। ଯାହାର ମାନସିକ ପୂରଣ ହେଇଛି ସେ ବି କରନ୍ତି, ଆଗାମୀ ଯାହାର ମାନସିକ ପାଇଁ ବି ମନ ଭିତରେ ରଖି ଝୁଣାପାଠ ବି କରିବେ। ମାଆଙ୍କର ଏତେ କୃପା, କେଉଁଠି ଏମିତି ଝୁଣା ଜଳ ନାହିଁ ଯେଉଁଟାକି ଆମ ସନ୍ଥିଆ ଗ୍ରାମରେ ଅଛି। ଦୁଇପଟରେ ଦୁଇଟି ଠାକୁରଙ୍କ ପାଖରେ ଏତେ ସୁନ୍ଦର ଝୁଣା ଜଳ, ଏତେ ମାନେ ଶୃଙ୍ଖଳିତ ହେଉଛି ଯେ ମୁଁ କେଉଁଠିକି ଦେଖି ନାହିଁ। ଏତେ ମାନେ ଠାକୁରଙ୍କ ପାଖରେ ଯେତେବେଳେ ଝୁଣା ଜାଳେ ସେତେବେଳେ ମନ ଭିତରେ ଆସେ ଏତେ ମାନେ ଇଏ ଭାବନା, ମୁଁ ଠାକୁରଙ୍କୁ ମାନେ କୋଟି କୋଟି ପ୍ରଣାମ, ମାଆଙ୍କ ଦୟାରୁ ମୁଁ ଆଜି ଏତେ ବାଟ ଆଗେଇକି ଆସିଛି। ମହାଷ୍ଟମୀରେ ଆମର ଯେଉଁ ଦେବୀ ଦୁର୍ଗାଙ୍କର ଆଜି ଦିନରେ ଉଗ୍ର ରୂପ ଧାରଣ କରିଥାନ୍ତି, ଆଜି ମହିଷାସୁରକୁ ବଧ କରିବା ପାଇଁ ଅତି ଉଗ୍ର ରୂପରେ ସେ ଥାନ୍ତି। ଏହି ସମୟରେ ମାଆଙ୍କୁ ଶାନ୍ତ କରିବା ପାଇଁ ଝୁଣାପାଠ ଦ୍ୱାରା ମାଆଙ୍କୁ ଶାନ୍ତ କରାଯାଇଥାଏ। ଆଉ ଯେଉଁମାନେ ମାନସିକଧାରୀମାନେ ମୁଣ୍ଡ ଉପରେ ଝୁଣା ଦେଇକି ମାଆଙ୍କୁ ଶାନ୍ତ କରନ୍ତି ଆଉ ମାଆଙ୍କର କୃପା ଭିକ୍ଷା ଲାଭ କରନ୍ତି। ଏଇ ଗୋଟେ ମାନସିକରେ ପରିବାରର କଲ୍ୟାଣ ପାଇଁ ସେମାନେ ଝୁଣାପାଠ କରିଥାନ୍ତି। ମାଆଙ୍କ ପୂଜାରେ ଏ ନିଆରା ରୀତିନୀତି ଦେଖିବାକୁ କାହିଁ କେଉଁଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ ଓ ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।